ବର୍ଷରେ ଥରେ ମନ୍ଦିରରେ ପଡୁଛି ବିଜୁଳି, ଭାଙ୍ଗୁଛି ଶିବଲିଙ୍ଗ। ଭାରତରେ ଏମିତି ଏକ ମନ୍ଦିର ରହିଛି ଯେଉଁ ମନ୍ଦିରରେ ବିଜୁଳି ପଡେ ଆଉ ଶିବଲିଙ୍ଗ ବି ଭାଙ୍ଗିଯାଏ, କିନ୍ତୁ ଆଶ୍ଚର୍ଯ୍ୟର କଥା ହେଉଛି ଏହାକୁ ଅଶୁଭ ମନାଯାଇ ନଥାଏ। ତେବେ ଏହା କାହିଁକି ହୋଇଥାଏ, କ'ଣ ରହିଛି ଏହା ପଛରେ ରହସ୍ୟ, ତାହା ଆଜି ଆମେ ଆପଣଙ୍କୁ ଜଣାଇବୁ। ହିନ୍ଦୁ ଧର୍ମରେ ଭଗବାନ ଶିବଙ୍କର ବିଶେଷ ସ୍ଥାନ ରହିଛି। ଭାରତରେ ଶିବଙ୍କର ଅନେକ ରହସ୍ୟମୟ ମନ୍ଦିର ରହିଛି, ଯାହାକୁ ନେଇ ଭିନ୍ନ ଭିନ୍ନ ମାନ୍ୟତା ମଧ୍ୟ ରହିଛି। ଶିବଙ୍କର ଏମିତି ଏକ ରହସ୍ୟପୂର୍ଣ୍ଣ ମନ୍ଦିର ହିମାଚଳ ପ୍ରଦେଶର କୁଲ୍ଲୁରେ ରହିଛି, ଯାହାକୁ ବିଜୁଳି ମହାଦେବ ମନ୍ଦିର ନାମରେ ସମସ୍ତେ ଜାଣିଥାନ୍ତି। ଏହା ମାନ୍ୟତା ରହିଛି ଯେ ପ୍ରତି 12 ବର୍ଷରେ ଥରେ ଏହି ମନ୍ଦିରରେ ବିଜୁଳି ପଡ଼ିଥାଏ, ଯେଉଁ କାରଣରୁ ମନ୍ଦିରରେ ସ୍ଥାପିତ ଶିବଲିଙ୍ଗ ଖଣ୍ଡ ଖଣ୍ଡ ହୋଇଯାଏ। ଏହାପରେ ମନ୍ଦିରର ପୂଜାରୀ ସବୁ ଖଣ୍ଡଗୁଡ଼ିକୁ ଏକାଠି କରି ତାକୁ ଅଟା ଏବଂ ଲହୁଣୀର ଏକ ପେଷ୍ଟ ଦ୍ୱାରା ଯୋଡ଼ିଥାନ୍ତି। କିଛି ମାସ ପରେ ଶିବଲିଙ୍ଗ ପୁଣି ପୂର୍ବ ଭଳି ହୋଇଯାଇଥାଏ। ଏହା ପଛରେ ଅନେକ ଧାର୍ମିକ ମହତ୍ତ୍ୱ ରହିଛି। କୁହାଯାଏ ଏହି ମନ୍ଦିର ନିର୍ମାଣ ପାଣ୍ଡବମାନେ ନିଜ ବନବାସ ସମୟରେ କରିଥିଲେ। ଅନ୍ୟ ଏକ ମାନ୍ୟତା ହେଉଛି ଯେ କୁହାଯାଏ ବିଜୁଳି ମହାଦେବଙ୍କ ସମ୍ବନ୍ଧ କୁଲାନ୍ତ ନାମକ ଏକ ରାକ୍ଷସ ସହିତ ରହିଛି। କୁଲାନ୍ତ ନାମରେ ଏକ ରାକ୍ଷସ ଅଜଗର ରୂପ ଧାରଣ କରି ମଥାନ ଗାଁରେ ପହଞ୍ଚିଥିଲା ଆଉ ତାପରେ ସେଠାରେ ଥିବା ବ୍ୟାସ ନଦୀରେ ନିଜ ବିଷ ଭରି ଦେଇଥିଲା, ଯାହାଫଳରେ ସେଠାରେ ଥିବା ଜୀବଜନ୍ତୁ ସେହି ନଦୀରେ ବୁଡ଼ି ମରିବାକୁ ଲାଗିଲେ। ଶିବଙ୍କୁ ଯେତେବେଳେ ଏହି କଥାର ଆଭାସ ହେଲା, ସେ କୁଲାନ୍ତ ପାଖକୁ ଆସି ତାକୁ କହିଲେ, ତୁମ ଲାଞ୍ଜରେ ନିଆଁ ଲାଗିଯାଇଛି। ଯେତେବେଳେ ନିଜ ଲାଞ୍ଜ ଦେଖିବା ପାଇଁ ରାକ୍ଷସ ପଛକୁ ବୁଲିଲା, ସେତେବେଳେ ଭଗବାନ ଶଙ୍କର ନିଜ ତ୍ରିଶୂଳରେ ରାକ୍ଷସର ବଧ କରିଦେଲେ। କୁହାଯାଇଥାଏ ଯେ ମରିବା ପରେ ରାକ୍ଷସର ପୁରା ଶରୀର ଏକ ବିଶାଳ ପର୍ବତରେ ପରିଣତ ହୋଇଗଲା। ଏହା ମାନ୍ୟତା ରହିଛି ଯେ କୁଲାନ୍ତ ରାକ୍ଷସକୁ ମାରିବା ପରେ ଶିବ ଇନ୍ଦ୍ରଙ୍କୁ ପ୍ରତି 12 ବର୍ଷରେ ଥରେ ବିଜୁଳି ପକାଇବା ପାଇଁ ଆଦେଶ ଦେଇଥିଲେ, ଯେଉଁ କାରଣରୁ ପ୍ରତି 12 ବର୍ଷରେ ଏହି ମନ୍ଦିରରେ ବିଜୁଳି ପଡ଼ିଥାଏ ଏବଂ ଶିବଲିଙ୍ଗ ଭାଙ୍ଗି ଯାଇଥାଏ, ତାପରେ ପୁଣି ପୂର୍ବ ପରି ଯୋଡ଼ି ମଧ୍ୟ ହୋଇଯାଇଥାଏ। ଏହା ଚମତ୍କାର ନୁହେଁ ତ ଆଉ କ'ଣ? ବ୍ୟୁରୋ ରିପୋର୍ଟ, ଆର୍ଗସ୍ ଡିଜିଟାଲ। जदि आपंक आम भिडी भल लगा तेब आम चैनल को लाइक, शेयर और सब्सक्राइब करने को जमा भी भूलु नहीं।